ନମସ୍କାର ବନ୍ଧୁମାନେ। ଆପଣମାନେ କେବେ ଭାବିଛନ୍ତି କି ଆପଣ କେତେ ସମୟ ନିଶ୍ୱାସ ବନ୍ଦ କରି ରହିପାରିବେ? କିନ୍ତୁ ଗୋଟିଏ କଙ୍କଡ଼ା ବିଛା 6 ଦିନ ପର୍ଯ୍ୟନ୍ତ ନିଜ ନିଶ୍ୱାସ ବନ୍ଦ କରି ରହିପାରେ ଏବଂ ଗୋଟିଏ ପୋକର ଦାମ ଏତେ ଲକ୍ଷ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ମଶା ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଚିହ୍ନିପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୃଥିବୀର ସବୁଠୁ ଆଶ୍ଚର୍ଯ୍ୟଜନକ ପୋକମାନଙ୍କର କିଛି ଭୟଙ୍କର ସତ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1। ବନ୍ଧୁମାନେ, କଙ୍କଡ଼ା ବିଛା ଗୋଟିଏ ଏମିତି ପ୍ରାଣୀ ଯାହାକୁ ପୃଥିବୀର ସବୁଠୁ ସହନଶୀଳ ପୋକ ବୋଲି କୁହାଯାଏ। ଆପଣ ଜାଣିଛନ୍ତି କି ଗୋଟିଏ କଙ୍କଡ଼ା ବିଛା ଲଗାତାର 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ନେବା ବନ୍ଦ କରିପାରେ? କାହିଁକି ନା କଙ୍କଡ଼ା ବିଛାର ମେଟାବୋଲିଜମ୍ ବହୁତ ଧୀର କାମ କରେ। ଏହା ନିଜ ଶରୀରରେ ଅକ୍ସିଜେନ୍ ସଞ୍ଚୟ କରି ରଖେ। ଏହି କାରଣରୁ କଙ୍କଡ଼ା ବିଛା ଗୋଟେ ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ବିନା ମଧ୍ୟ ବଞ୍ଚିପାରେ। ଏହି ଶକ୍ତି ଯୋଗୁଁ କଙ୍କଡ଼ା ବିଛାକୁ ପୃଥିବୀର ସବୁଠୁ ପୁରୁଣା ଏବଂ ଜୋଖିମପୂର୍ଣ୍ଣ ପୋକ ମଧ୍ୟ ଗଣାଯାଏ। ଫ୍ୟାକ୍ଟ ନମ୍ବର 2। ଏବେ ଚାଲନ୍ତୁ ଜାଣିବା ପୃଥିବୀର ସବୁଠୁ ମହଙ୍ଗା ପୋକ ବିଷୟରେ। ଏହି ପୋକର ନାମ ହେଉଛି ଷ୍ଟାଗ୍ ବିଟଲ। ଏହାକୁ ମୁଖ୍ୟତଃ ଜାପାନ ଏବଂ ଚୀନରେ ଭାଗ୍ୟର ପ୍ରତୀକ ଭାବେ ଦେଖାଯାଏ। କିଛି ଦୁର୍ଲଭ ଷ୍ଟାଗ୍ ବିଟଲର ଦାମ ହେଉଛି 60ରୁ 63 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। କାହିଁକି ଏତେ ଦାମ? ଏହା ଦୁର୍ଲଭ ପ୍ରଜାତି, ଏହାର ଲମ୍ବା ସିଂହ ଭଳି ମୁଖ, ଇନସେକ୍ଟ କଲେକ୍ଟର ମଧ୍ୟରେ ଭୟଙ୍କର ଡିମାଣ୍ଡ ଏହି ପୋକକୁ। ଫ୍ୟାକ୍ଟ ନମ୍ବର 3। ଏବେ ଆସନ୍ତୁ ମଶା ବିଷୟରେ ଜାଣିବା। ଗୋଟିଏ ମଶାର ଛଅଟି ପାଦ ଥାଏ, ପ୍ରାୟ 47ଟି ଦାନ୍ତ ଥାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଓ ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କୁ ମଶା ଅଧିକ କାମୁଡ଼େ। କାହିଁକି ନା ଓ ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କୁ ଶରୀରରୁ ଅଧିକ କେମିକାଲ ସିଗ୍ନାଲ ବାହାରୁଥାଏ। ମଶା ଏହି ସିଗ୍ନାଲକୁ ଶୀଘ୍ର ଧରିନିଏ। ଏହି କାରଣରୁ କେହି କେହି ଲୋକଙ୍କୁ ମଶା ଅଧିକା କାମୁଡ଼ିଥାଏ। ବନ୍ଧୁମାନେ, ଆଜି ଆମେ ଜାଣିଲୁ କଙ୍କଡ଼ା ବିଛାର ଭୟଙ୍କର ସହନଶୀଳତା, ପୃଥିବୀର ସବୁଠାରୁ ମହଙ୍ଗା ପୋକ ଏବଂ ମଶା କିପରି ମଣିଷ ରକ୍ତ ଚିହ୍ନିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେଉଁ ଫ୍ୟାକ୍ଟ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ଦେଖା ହେବ ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସହ।